ନମସ୍କାର ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର କ୍ରାଇମବ୍ରାଞ୍ଚ ଏସଟିଏଫର ଚଢ଼ାଉ ଚଢ଼ାଉରେ 2 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ସହିତ ଏସଟିଏଫ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି। ତେବେ ବ୍ରାଉନ୍ ସୁଗାର ବିକିବାକୁ ଅପେକ୍ଷା କରିଥିବା ବେଳେ ଗ୍ରାହକ ବେଶରେ ଏସଟିଏଫର କିଛି ଅଧିକାରୀ ଆସିଥିଲେ ଏବଂ ଯେଉଁ ବ୍ରାଉନ୍ ସୁଗାର ଯେଉଁମାନେ ବିକିବା ପାଇଁ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ କାବୁ କରିଥିଲେ। 3 ବେପାରୀଙ୍କୁ ଧଳା ଜହର ଲିଙ୍କ ନେଇ ବର୍ତ୍ତମାନ ଏସଟିଏଫ ଖୋଲତାଡ଼ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ବାଲେଶ୍ୱର ଅଞ୍ଚଳରୁ ଯେତେବେଳେ ବ୍ରାଉନ୍ ସୁଗାର ଜବତ ହେଉଛି, ଇଏ ସବୁ ଦିଗରେ ପୋଲିସ କେତେ ତତ୍ପରତା ପ୍ରକାଶ କରୁଛି, ବିଭାଗୀୟ ଡିଜି କ'ଣ କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବାରମ୍ବାର ସେହି ଅଞ୍ଚଳରୁ ବା ବର୍ତ୍ତମାନ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳକୁ ଯେତେବେଳେ ବ୍ରାଉନ୍ ସୁଗାରର ହବ୍ କୁହାଯାଉଛି, କିନ୍ତୁ ପୋଲିସ ପାଖରେ କାହିଁକି ସଠିକ୍ ଭାବରେ ଇନଫର୍ମେସନ୍ ରହୁନି ଏବଂ ବାସ୍ତବିକ ଭାବରେ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏ ବ୍ରାଉନ୍ ସୁଗାରର ଚେର, ପ୍ରକୃତରେ କେଉଁମାନେ ଇଏ କାମ କରୁଛନ୍ତି, କେଉଁଠୁ ବ୍ରାଉନ୍ ସୁଗାର ଆସୁଛି, କାହାକୁ ବିକ୍ରି ହେଉଛି, ଇଏ ସବୁ ଦିଗରେ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ପହଞ୍ଚି ପାରୁନି ପ୍ରକୃତ ଦୋଷୀ ପାଖରେ ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବାରମ୍ବାର ଏଭଳି କିଛି ଦିନ ବ୍ୟବଧାନ ପରେ କିଛି ଲୋକଙ୍କୁ ପୋଲିସ ଗିରଫ କରୁଛି ଏବଂ ତାପରେ ପୁରା ଘଟଣା ଥମିଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ଆଲୋଚନା ପାଇଁ ଆମ ସହିତ ସଞ୍ଜୟ ମହାଳିକ ବାଲେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ିହେବେ, ସନ୍ତୋଷ ଜେନା ମଧ୍ୟ ଭୁବନେଶ୍ୱର ପ୍ରତିନିଧି ଯୋଡ଼ିହେବେ ଏବଂ ଏହା ସହିତ ଆମ ସହିତ ମଧ୍ୟ ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଆମ ପ୍ରତିନିଧି ଯୋଡ଼ିହେବେ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ସଞ୍ଜୟ ମହାଳିକ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ବାଲେଶ୍ୱର ଅଞ୍ଚଳ ବର୍ତ୍ତମାନ କୁହାଯାଉଛି ଏ ଅବକାରୀ ବିଭାଗ ଯେଉଁ ବ୍ୟବସାୟ କରୁଛନ୍ତି ସବୁ, ମାନେ ବାସ୍ତବିକ ଭାବରେ ଯଦି ଦେଖାଯାଏ ସେ ବ୍ରାଉନ୍ ସୁଗାର କଥା ହଉ, ଗଞ୍ଜେଇ କଥା ହଉ, ଇଏ ସବୁ ଦିଗରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ହବ ପାଲଟିଛି। ଆଉ ଜଳେଶ୍ୱର ଖାସ କରି ଇଏ ଅଞ୍ଚଳରୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମାସରେ କିଛି ନା କିଛି ଲୋକ ଗିରଫ ହେଉଛନ୍ତି, ଯେଉଁମାନେ କାମ କରୁଛନ୍ତି, ଅସାଧୁ ବ୍ୟବସାୟୀଙ୍କୁ ଗିରଫ କରାଯାଉଛି। ଯଦି ସଠିକ୍ ଭାବରେ ବା ଉଚିତ ଲୋକ ପାଖରେ କେଉଁ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ଯଦି ଠିକ୍ ମୂଳ ଲୋକ ପାଖରେ ଏସଟିଏଫ ପହଞ୍ଚି ପାରନ୍ତା, ବୋଧହୁଏ ଏମାନଙ୍କୁ ବା ଏତେ ସବୁ ମାତ୍ରାରେ ଯେଉଁ ବ୍ୟବସାୟ ହେଉଛି ବ୍ରାଉନ୍ ସୁଗାର, ସିଏ ସବୁ ଧରା ପଡ଼ନ୍ତାନି। ମୂଳ କଥା ହେଉଛି ଯେ ମୂଳ ଜିନିଷକୁ ଖୋଲତାଡ଼ କରିବାର ଆବଶ୍ୟକ ରହିଛି। ଲୋକାଲ ପୋଲିସ ରହିଛି, ଏସଟିଏଫ ରହିଛି, ବିଭାଗୀୟ ପୋଲିସ ଅଧିକାରୀମାନେ ରହିଛନ୍ତି, କିନ୍ତୁ କାହିଁକି ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି ଯାହାଫଳରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା ବିଗତ ଦିନରେ ମଧ୍ୟ ଯେଉଁ ଜଳେଶ୍ୱର ଥାନା IIC'ଙ୍କର ଯେଉଁ ଲିଙ୍କ ଥିଲା ମାଫିଆମାନଙ୍କ ସହିତ, ଯାହାକୁ ନେଇକି ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଏହାପରେ ସେ ଥାନା ଅଧିକାରୀଙ୍କୁ ମଧ୍ୟ ସେ ଥାନାରୁ ବଦଳି କରାଯାଇଥିଲା। କିନ୍ତୁ ଆଜି ଯେଉଁ ଘଟଣା ଆପଣ କହିବେ, ଏସଟିଏଫ ଯେଉଁଭଳି ଭାବରେ ଆସିକି ଯେଉଁ କୌଣସି ସୂତ୍ରରୁ ସୂଚନା ପାଇକି ଗିରଫ କରୁଛି, ଜଳେଶ୍ୱର ଅଞ୍ଚଳରୁ ଯେଉଁ ବେପାରୀମାନଙ୍କୁ ଗିରଫ କରୁଛି, କିନ୍ତୁ ଯେଉଁ ସ୍ଥାନୀୟ ସ୍ଥାନୀୟ ଅଧିକାରୀ ଯେଉଁମାନେ ଅଛନ୍ତି କି ଅବକାରୀ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏ ବିଷୟରେ କୌଣସି ଜାଣିପାରୁନାହିଁ। ତେବେ ଏଠି ପ୍ରଶ୍ନବାଚୀ ନିଶ୍ଚୟ ଭାବରେ ସୃଷ୍ଟି ହେଉଛି ଯେ କାହିଁକି ସ୍ଥାନୀୟ ପୋଲିସ, ସ୍ଥାନୀୟ ଅବକାରୀ ବିଭାଗ ଏ ବିଷୟରେ କାହିଁକି ଜାଣିପାରୁନାହିଁ। ତେବେ ଆମେ ଯଦି କହିବା ବାଲେଶ୍ୱର ଜଳେଶ୍ୱର ଅଞ୍ଚଳ ଯେଉଁଭଳି ଭାବରେ ଧଳା ଜହରକୁ ନେଇ ହଟସ୍ପଟ୍ ପାଲଟିଛି ଏବଂ କୁହାଯାଉଛି ଜଳପଥ ଏବଂ ସ୍ଥଳପଥରେ ବାଂଲାଦେଶରୁ ଚାଲାଣ ହେଉଛି ପଶ୍ଚିମବଙ୍ଗକୁ ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ସ୍ଥଳପଥ ଦେଇ ବିଭିନ୍ନ ଗାଡ଼ିରେ ଆପଣ କହିପାରିବେ କଦଳୀ ଏବଂ ବିଭିନ୍ନ ସମୟରେ ଯେଉଁ ପରିବା ଗାଡ଼ି ଦେଇ ଓଡ଼ିଶାକୁ ପ୍ରବେଶ କରୁଛି ଏବଂ ଓଡ଼ିଶାରେ ବାଲେଶ୍ୱର, ଭୁବନେଶ୍ୱର, କଟକ ଏଇଭଳି ସ୍ଥାନରେ ଦୋକାନ ବଜାରରେ ସମସ୍ତେ ଆମେ ଚଢ଼ାଉ କରିକି ବ୍ରାଉନ୍ ସୁଗର ଜବତ ହେଉଛି ଏବଂ ଏହାକୁ ନେଇ ଯୁବପିଢ଼ି ମଧ୍ୟ ଧୀରେ ଧୀରେ ଏଇ ନିଶାଗ୍ରସ୍ତରେ କବଳିତ ହେବାକୁ ଲାଗିଛି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ ଏମାନେ ସମସ୍ତେ ନିରବ ଦ୍ରଷ୍ଟା ସାଜିଛନ୍ତି, କୌଣସି ଆକ୍ସନ ଗ୍ରହଣ କରିନାହିଁ। ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଯେଉଁ ଜଳେଶ୍ୱର ଥାନା ରହିଛି, ଥାନାଠୁ ଅଳ୍ପ କିଛି ଦୂରତାରେ ଯେଉଁ ଚୈତନ୍ୟ ସାହୁ ଛକ ଅଛି, ସେଇଠାରୁ ଅବକାରୀ ବିଭାଗ ସାଧାରଣ ଲୋକ ବା ଯେଉଁ ଯାଇକି ଯେଉଁଭଳି ଭାବରେ ସେ ଯେଉଁ ପେଡଲରଙ୍କୁ ସବୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ ଫରୱାର୍ଡ଼ କରାଗଲା, ତେବେ ସ୍ଥାନୀୟ ଯେଉଁ ଅଧିକାରୀ ରହିଛନ୍ତି, ସ୍ଥାନୀୟ ଅବକାରୀ ବିଭାଗ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଏହା ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସଞ୍ଜୟ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏହାର ମୂଳପୋଛ କରାଯାଉ ନାହିଁ, ବାରମ୍ବାର ଏଭଳି କିଛିଟା ଲୋକଙ୍କ ମାତ୍ର ଗିରଫ କରାଯାଉଛି, ତାପରେ ପୁରା ବିଭାଗ ଚୁପ୍ ବସୁଛି। ସନ୍ତୋଷ ଜେନା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଯେଉଁ 3 ଜଣଙ୍କୁ ଏସଟିଏଫ ଗିରଫ କରିଛି, ବାସ୍ତବିକ ଇଏ ଗୋଟେ ଅବକାରୀ ବିଭାଗ ପାଇଁ ସଫଳତା ନା ବିଫଳତା? ଦେଖନ୍ତୁ ନିଶ୍ଚିତ ଭାବେ ଚିନ୍ମୟୀ, ବର୍ତ୍ତମାନ ସମୟରେ ଯେଉଁ 3 ଜଣଙ୍କ ଯିଏ ଏସଟିଏଫ ଡିଆଇଜି ଜୟନାରାୟଣ ପଙ୍କଜ ଯେଉଁ ସୂଚନା ଦେଇଛନ୍ତି, 3 ଜଣ ହୋଲସେଲ ବେପାରୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କାହିଁକିନା
ଆପଣ ଜାଣିଛନ୍ତି ଯେ 2 କେଜିର ବ୍ରାଉନ୍ ସୁଗାର ଇଏ କମ୍ ପରିମାଣ ନୁହଁ, ପାଖାପାଖି 2 କୋଟିରୁ ତଦୃଢ଼ ଟଙ୍କା ମଧ୍ୟ ହେବ। ବର୍ତ୍ତମାନ SDFର ସ୍ପେଶାଲ ଡ୍ରାଇଭ୍ରେ ଯାହା ସୂଚନା ମିଳୁଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 32 କେଜିରୁ ଅଧିକ ଡ୍ରଗ୍ସ ଜବତ କରାଯାଇଛି ସ୍ପେଶାଲ ଡ୍ରାଇଭ୍ରେ। ତା ସହିତ ପାଖାପାଖି 66 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି ଏବଂ ଇଏ ହେଉଛି ଏବେର ଡାଟା। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଭଳି ଭାବରେ ଟିମ୍ ଗଠନ କରାଯାଇଛି ଏବଂ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଇଏ ଅପରେସନ୍ ମଧ୍ୟ ଜାରି କରାଯାଉଛି ଏବଂ ବିଶେଷ ଭାବରେ ଦୀଘା, ଜଳେଶ୍ୱର, ବାଲେଶ୍ୱର ଏହି ଅଞ୍ଚଳଗୁଡ଼ିକୁ ବିଶେଷ ଭାବରେ ଫୋକସ୍ରେ ନିଆହେଉଛି ଆଉ ଏଥି ମଧ୍ୟ ଅଧିକା ଟିମ୍ ନିୟୋଜିତ କରାଯାଇଛି। ଏଇଥିପାଇଁ ଅଧିକା ଟିମ୍ ନିୟୋଜିତ କରାଯାଇଛି, ଏହି ଜାଗାରୁ ହିଁ ସବୁ ପ୍ରକାର ବିଜନେସ୍ ଡିଲ୍ ହେଉଛି। ଏଇଟା ହେଉଛି ପେଣ୍ଠସ୍ଥଳ, ଯେଉଁ ବାଲେଶ୍ୱର, ଜଳେଶ୍ୱର, ଦୀଘା ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶାକୁ ଏଣ୍ଟ୍ରି କରିବା ଇଏ ହେଉଛି ଚେକ୍ପଏଣ୍ଟ ଏବଂ ତାପରେ ପରେ ଏଉଠୁ ହିଁ ବାହାରକୁ ଯାଉଛି। ଏବଂ ଲଗାତାର ଭାବରେ ଆପଣ ଜାଣିଥିବେ ଯେ ଲୋକାଲ ପୋଲିସର ଯେଉଁ ତାଙ୍କ ସହିତ ଯେ ସଲାସୁତୁରା ରହୁଛି, ଅର୍ଥାତ୍ ସେମାନେ ମଧ୍ୟ ତାଙ୍କ ସହିତ ସାଲିସରେ ରହୁଛନ୍ତି କିଭଳି ଭାବରେ ମାଲକୁ ଓଡ଼ିଶା ଭିତରକୁ ଆଣିବେ ଏବଂ ତା ସହିତ ଏଠୁ କେମିତି କିଭଳି ଭାବରେ ବାହାରକୁ ଯାଇପାରିବ ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଏଣ୍ଟ୍ରି କରିବାର ପଏଣ୍ଟରେ ପୋଲିସ ବର୍ତ୍ତମାନ ମଧ୍ୟ ସହଯୋଗ କରୁଛି। ଏବଂ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ ଲୋକାଲ ପୋଲିସର କୌଣସି ପ୍ରକାର ଭୂମିକା ରଖାନଯାଇ ବାହାରର ଅଫିସର ଏବଂ ସ୍ପେଶାଲ ଅଫିସର ଅଛନ୍ତି ସେହିମାନଙ୍କୁ ନିୟୋଜିତ କରାହେଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ସଫଳତା ବୋଲି ଯେତିକି କହିପାରିବା ଯେ 32 କେଜି ଆଜି ପର୍ଯ୍ୟନ୍ତ ଜବତ କରିଛି କରାଯାଇଛି, କିନ୍ତୁ ଏକଥା ମଧ୍ୟ କହିପାରିବା ଯେ 32 କେଜି ଗୋଟେ ବହୁତ ବଡ଼ ଏମାଉଣ୍ଟ ଏବଂ ବ୍ରାଉନ୍ ସୁଗାର ବେପାର ଓଡ଼ିଶାରେ ଧୀରେ ଧୀରେ ବଢ଼ୁଛି ବୋଲି ମଧ୍ୟ କହିପାରିବା ଏବଂ ଏହା ଧୀରେ ଧୀରେ କାୟା ବିସ୍ତାର କରୁଛି, ଯୁବପିଢ଼ିଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଡ୍ରଗ୍ସ ପେଡଲର ମାନେ ଏବଂ ହୋଲସେଲ୍ ବେପାରୀ ଯେତେବେଳେ ଖୁଲମ ଖୁଲା ବିକ୍ରି କରୁଛନ୍ତି କିଭଳି ଭାବରେ ରିଟେଲର ମାନେ ମଧ୍ୟ ବିକ୍ରି କରୁଥିବେ ଏଇଠୁ ଅନୁମାନ କରିହେବ ଏବଂ ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ଅଛି ଯେଉଁଠି SDF ଆଜି ଯାଏ ପହଞ୍ଚି ପାରିନି। ନିଶ୍ଚିତ ଭାବରେ ସନ୍ତୋଷ, ଯେପର୍ଯ୍ୟନ୍ତ ମୂଳ ପର୍ଯ୍ୟନ୍ତ ବିଭାଗ ନ ପହଞ୍ଚିଛି ସେପର୍ଯ୍ୟନ୍ତ ଗୋଟିଏ ବିଭାଗ ପାଇଁ ବଡ଼ ବିଫଳତା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସନ୍ତୋଷ ଆମ ସହିତ ଯୋଡ଼ିଏ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ବର୍ତ୍ତମାନ ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୋପବନ୍ଧୁ, ଜଳେଶ୍ୱର ଅଞ୍ଚଳରେ ଏଭଳି ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି ଯେ ବ୍ରାଉନ୍ ସୁଗାର ଗଞ୍ଜେଇ ମାଫିଆମାନେ ବା ବ୍ୟବସାୟୀମାନେ ଅଧିକ ମାତ୍ରାରେ ବଢ଼ୁଛନ୍ତି। ଆଉ ଗୋଟିଏ କଥା ଯେ ଯେତେବେଳେ ଆପଣ ପୁରା ଗ୍ରାଉଣ୍ଡରେ ଅଛନ୍ତି, ଯେଉଁ ଲୋକାଲ ପୋଲିସ ରହିଛନ୍ତି ସେମାନଙ୍କର ତତ୍ପରତା ଏ ଦିଗରେ କେମିତି ଦେଖନ୍ତି? ଦେଖନ୍ତୁ ଯେଉଁଭଳି ଭାବେ କୁହାଯାଉଛି ଏବଂ ଜଳେଶ୍ୱର ରହିଛି ବ୍ରାଉନ୍ ସୁଗାର ପେଣ୍ଠସ୍ଥଳ ବର୍ତ୍ତମାନ ସାଜିଛି। ଯଦି ଆମେ କହିବା ଲାଷ୍ଟ 3 ବର୍ଷ କଥା କହିବା, ଜଳେଶ୍ୱର ଅଞ୍ଚଳରେ SDF ହଉ କିମ୍ବା ଲୋକାଲ ପୋଲିସ ହଉ, ଯଦି SDF ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଦେଉଛି, କିନ୍ତୁ ଲୋକାଲ ପୋଲିସ କମ୍ ପରିମାଣରେ ଯେଉଁମାନେ ପେଡ୍ରୋଲ ଅର୍ଥାତ ଯେଉଁମାନେ ଛୋଟ ଛୋଟ 20 ଗ୍ରାମ 30 ଗ୍ରାମ ବିକ୍ରି କରୁଛନ୍ତି ସେମାନଙ୍କୁ ଜଳେଶ୍ୱର ପୋଲିସ ପହଞ୍ଚିବେ। ଏବଂ ଯେଉଁଭଳି ଭାବେ ବିଭିନ୍ନ ସମୟରେ ଯେଉଁ ଲୋକାଲ ପୋଲିସ ଉପରେ ପ୍ରଶ୍ନ ଆସୁଛି ଯେ ଲୋକାଲ ପୋଲିସ କାହିଁକି ଜାଣିପାରୁନି, କାହିଁକି ଗତକାଲି ଯେତେବେଳେ କୁହାଯାଉଛି ଜଳେଶ୍ୱର ଷ୍ଟେସନ ଠାରୁ ମାତ୍ର 200 ମିଟର ରହିଛି ଚୈତନ୍ୟ ସାହୁ ଭଳି ଯେଉଁ ରହିଛି ଜଣେ ଯୁବକ ଗିରଫ କରାଗଲେ ଗୋଟେ କେଜି ହଉ 2 କେଜି ହଉ ଯୋଉ ହୋଲ୍ଡ କରାଯାଉଛି ଷ୍ଟକିଷ୍ଟ, ତେଣୁ ତାଙ୍କୁ ଯଦି କହିବା ଜଣେ ଜଣେ ନିଶାସକ୍ତ ଜଣେ ପେଡ୍ରୋଲକୁ ପ୍ରଥମେ ଏଷ୍ଟେପ୍ ଠାବ କରିଥିଲା, ପରବର୍ତ୍ତୀ ସମୟରେ ମାଲ ମଗେଇଥିଲା ଯେଉଁ 2 କେଜିରୁ ଉର୍ଦ୍ଧ ମାଲ ମଗେଇଥିଲା, 2 କେଜିରୁ ମାଲ ଆଣିବା ପରେ ତାଙ୍କୁ ଜଳେଶ୍ୱର MH60 ଚାଲନ୍ତି ପାଖରେ ତାଙ୍କୁ ଟ୍ରାପ୍ କରିଲା SDF, ଯେଉଁ ଗୋଟେ ସୁଜୁକି ସୁଟ୍ ଯେବେ ସୁଜୁକି ସୁଟ୍ ଯେବେ ତାଙ୍କୁ ଯେଉଁ ମାଲଟି ଆଣିବା ପରେ ବ୍ରାଞ୍ଚ ଆଣିବା ପରେ SDF ଇଏ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 3 ଜଣ ଯାକକୁ ଜଳେଶ୍ୱର ମହମ୍ମଦ ନଗର ପାଟଣା ଜଗନ୍ନାଥ ବାଲିଖାଦାନ ସାମ୍ନାରେ ଧୋଇ 3 ଜଣକୁ SDF ଗିରଫ କରିଛି। ତା ସହିତ 2 କେଜି ଯେଉଁ ରହିଛି ଆଜି ଯାହା ସୂଚନା ଦେଇଥିଲେ 2 କେଜି ବ୍ରାଞ୍ଚ ଓଭର ମଧ୍ୟ ଜବତ କରିଛି। ଏ ରହିଛି SDF ର ଗୋଟେ ପ୍ରକାର କହିପାରିବେ ବହୁତ ବଡ଼ ସଫଳତା, କିନ୍ତୁ SDF ଏମାନଙ୍କ ପାଖରେ ପହଞ୍ଚି ପାରୁଛି କିନ୍ତୁ ମୂଳ ପାଖକୁ କାହିଁକି ପହଞ୍ଚି ପାରୁନି? ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଜଳେଶ୍ୱର ଅଞ୍ଚଳରେ କହିପାରିବେ ଯେଉଁମାନଙ୍କର ସିଧାସଳଖ ଆମେ ଯଦି କହିବା, ଯଦି ଆମେ କହିବା ପାକିସ୍ତାନ ବାଂଲାଦେଶ ସହିତ ମଧ୍ୟ ଲିଙ୍କ ରହିଛି, ସେମାନଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି କି SDF ପହଞ୍ଚି ପାରୁନି? ନିଶ୍ଚିତ ଭାବରେ ଗୋପବନ୍ଧୁ, ବର୍ତ୍ତମାନ ସ୍ଥାନୀୟ ବା ଲୋକାଲ ପୋଲିସର କାର୍ଯ୍ୟକାରିତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋପବନ୍ଧୁ ଆମ ସହିତ ଯୋଡ଼ିଏ ରହିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଫେରିବା, ଆଲୋଚନା ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ନଜର ପକାଇବା ଯେ ଅବକାରୀ ବିଭାଗର DIG କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସେଠି ଆମର 2 କେଜିଦାର ବି ଅଛନ୍ତି, ଆଉ ବାକି ଜିନିଷ ଆମର ତାହେଲେ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣା ପଡ଼ିବ। ଏବେ ବହୁତ ଜିନିଷ ଆମେ ଆପଣମାନେ ବି ଜଣାଇ ନେଇ ପାରୁ, ତିନି ଲୋକ ରେଷ୍ଟ ହେଉଛନ୍ତି, ତିଆରି ବାଲେଶ୍ୱର ପାଉଡ଼ର ବି କୁହନ୍ତି, ସେ ହ୍ୟୁଜ୍ କ୍ୱାଣ୍ଟିଟି 2 କେଜିର
ବ୍ରାଉନ୍ ସୁଗର ଧରାଯାଇଛି, ତିନି ଲୋକ ଅରେଷ୍ଟ ହୋଇଛନ୍ତି। ଆର୍ ଇଏ ଆମର ଯେ ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହୋଇଥିଲା ଜାଣିଥିବ, ଉସମେ ଏବେ ପର୍ଯ୍ୟନ୍ତ ଆମର 32 କେଜି ମିଶାଇକି ପାଖାପାଖି ଏଷ୍ଟ ଇୟର ହୋଇ 32 କେଜି ବ୍ରାଉନ୍ ସୁଗର ଆମେ ସିଜ୍ କରିସାରିଛୁ। 100 ବେଶୀ ଡ୍ରଗ୍ ଫଣ୍ଡର ମାନେ ଅରେଷ୍ଟ ହୋଇଛନ୍ତି। ଆର୍ ଆମର ଗାଞ୍ଜା ଫଣ୍ଡର ବି 66 କ୍ୱିଣ୍ଟାଲ ମାନେ ଲାଷ୍ଟ ଇୟର ଡ୍ରାଇଭ୍ ଆରମ୍ଭ ହୋଇଥିଲା। 66 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହୋଇଛି ସିନ୍ସ ଲାଷ୍ଟ ଇୟର। ଆର୍ ଏ ମାତ୍ର ଏଷ୍ଟିଏଫ୍ ନାହିଁ, ଆମର ଓଡ଼ିଶା ପୋଲିସର ଯେ ଡ୍ରାଇଭ୍ ଅଛି ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁର ଇଏ ଡ୍ରାଇଭ୍ ଚଲଉଛି। ଆର୍ ହ୍ୟୁଜ୍ କ୍ୱାଣ୍ଟିଟିର ଆମର ଏ ଡ୍ରାଇଭର୍ ନାର୍କୋଟିକ୍ ଡ୍ରଗ୍ସ ଇଲିଗାଲ୍ ଡ୍ରଗ୍ସ ସିଜ୍। ଶୁଣୁଥିଲେ ଯାହା ବିଭାଗୀୟ ଅଧିକାରୀ ପୁରା ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପାଖରୁ କ'ଣ ଅଧିକ ସୂଚନା ଆଦାୟ କରାଯାଉଛି, ସେମାନଙ୍କଠାରୁ କ'ଣ ସତ ପୋଲିସ ବର୍ତ୍ତମାନ କାଢ଼ୁଛି, ୟା ଉପରେ ସମସ୍ତ ନଜର ରହିବ, ଆଲୋଚନା ଜାରି ରହିବ। କିନ୍ତୁ ସମୟ ହେଉଛି ଏକ ବ୍ରେକ୍। ତେବେ ଆମେ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଛେ ଯେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବା ଆଜି ଜଳେଶ୍ୱର ଅଞ୍ଚଳରେ ଏସ୍ଟିଏଫ୍ କ୍ରାଇମ୍ବ୍ରାଞ୍ଚ ଚଢ଼ାଉ କରିଛି। ଚଢ଼ାଉରେ 2 କେଜି ବ୍ରାଉନ୍ ସୁଗାର ଜବତ କରିଛି। 2 କେଜି ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ଯାହା ପାଖାପାଖି 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହା ସହିତ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେତେବେଳେ 3 ଜଣ ହୋଲସେଲର ବା ବ୍ୟବସାୟୀ ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲେ ସେତେବେଳେ ଗ୍ରାହକ ବେଶରେ ଆସି ଗିରଫ କରିଥିଲା ଏସ୍ଟିଏଫ୍। ଏବଂ 3 ଜଣ ବେପାରୀଙ୍କୁ ବର୍ତ୍ତମାନ ଧଳାଝର ଲିଙ୍କ ନେଇ ଖୋଳତାଡ କରୁଛି ଏସ୍ଟିଏଫ୍। ଏ ସମ୍ପର୍କରେ ଆଲୋଚନା କରୁଛେ, ସନ୍ତୋଷ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ବର୍ତ୍ତମାନ ଦେଖନ୍ତୁ ଲକଡାଉନର ସମୟ, ସବୁଠି ପୋଲିସର କଡ଼ା ପ୍ରହରା, ୟା ଭିତରେ କେମିତି ସାହସ ଜୁଟାଇ ପାରୁଛନ୍ତି ଏମାନେ ଯେ ବ୍ୟବସାୟ କରିବା ପାଇଁ ଧଳାଝରକୁ? ଦେଖନ୍ତୁ ନିସ୍ତାବେ ଚିନ୍ମୟୀ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଲକଡାଉନ ସଟ୍ଡାଉନ୍ ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଅଛି, ଏବଂ ଏହାକୁ ହିଁ ଗୋଟିଏ ବଡ଼ ସୁଯୋଗ ବୋଲି ସମସ୍ତେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନେ ଭାବୁଛନ୍ତି। ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଏଥିରେ ବର୍ତ୍ତମାନ ସମୟରେ ଆଗ ବର୍ଷ ଅପେକ୍ଷା ଏଥର କୌଣସି କିଛିଟା ମାତ୍ରାରେ କୋହଳ କରାଯାଇଛି, ଏବଂ କୌଣସି ମେଡ଼ିକାଲ କାରଣ ହେଉ କିମ୍ବା କୌଣସି ପ୍ରକାର ଏମର୍ଜେନ୍ସି କାମ ଦେଖେଇ ଲୋକ ଯିବା ଆସିବା କରୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ୟା ଭିତରେ ଡ୍ରଗ୍ସ କିଭଳି ଭାବରେ ନେଣଦେଣ ହେଉଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସତ, କିନ୍ତୁ ଯେତେବେଳେ ଏସ୍ଟିଏଫ୍ କହୁଛି ଯେ ଡ୍ରଗ୍ସ ବହୁତ କମ୍ ସଂଖ୍ୟକ ଅର୍ଥାତ୍ କମ୍ ପରିମାଣର ଜିନିଷ, ଏବଂ 1 କେଜି 2 କେଜି କିଏ କାହା ଗାଡ଼ି ଭିତରେ ରଖି ଯାଇପାରିବ, ଏବଂ 1 କେଜି 2 କେଜି କେଉଁଠୁ ବି କେଉଁଠୁକୁ ନେଇକି ଯିବା ଆସିବା ମଧ୍ୟ ସହଜ କଥା ହେବ। ଏବଂ ହୁଏତ ଯେହେତୁ ଗଞ୍ଜେଇ ଯେତେବେଳେ ରେଡ୍ ମରାଯାଏ ବଡ଼ ବଡ଼ ଗାଡ଼ିରେ ଯାଉଥାଏ, ଏବଂ କୌଣସି ପ୍ରକାର ଯୋଜନା କରିକି ସେମାନେ ନେଉଥାନ୍ତି, ଏବଂ ସେତେବେଳେ ଗଞ୍ଜେଇ ରେଡ୍ ମରାଯାଏ, କିନ୍ତୁ ଡ୍ରଗ୍ସ ଯେତେବେଳେ ଡ୍ରଗ୍ସ କଥା ଆସୁଛି, ଡ୍ରଗ୍ସର ପରିମାଣ ବହୁତ କମ୍, କେଜିଏ 2 କେଜି ଯଦି କିଏ କାହା ସାଙ୍ଗରେ ନେଇ ଯାଉଛି ନିହାତି ଭାବରେ ସେ କଥା ଜାଣିବା ବହୁତ ମୁସ୍କିଲ ହୋଇଯିବ। ଏବଂ  500 ଗ୍ରାମ 1 କେଜି ପର୍ଯ୍ୟନ୍ତ କିଏ ଯଦି ନିଜେ ଧରିକି ବି ପଳାଉଛି ଏକୁ ଜାଣିବା ବହୁତ କଷ୍ଟ ହୋଇଯିବ। ଏବଂ ଗୁଇନ୍ଦା ବିଭାଗର ରିପୋର୍ଟ, ତା ସହିତ ଯେଉଁମାନେ ପୁରୁଣା ବେପାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପେଡଲର ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ, ଏବଂ ତାପରେ ସେମାନଙ୍କ ବିରୋଧରେ ଯେତେବେଳେ ସେମାନଙ୍କୁ ନେଇ ଯେତେବେଳେ ଇନଭେଷ୍ଟିଗେସନ୍ କରାଯାଉଛି ସେତେବେଳେ ହିଁ ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସାମ୍ନାକୁ ଆସୁଛି ଯେ ଆଉ କାହାର କାହାର ଲିଙ୍କ୍ ଅଛି, ଏବଂ ପୁରୁଣା ପେଡଲର ମାନେ କିଏ କିଏ ଆଜାଏ ଅଛନ୍ତି, ଏବଂ ଅପରାଧୀ ଯେଉଁମାନେ ହୋଲସେଲ୍ ବିଜନେସ୍ମ୍ୟାନ୍ ଅଛନ୍ତି, ଯେଉଁମାନେ କେଜି କେଜି ଓଜନର କୋଟି କୋଟି ଟଙ୍କାର ମାଲ ମଗାଉଛନ୍ତି ବାହାର ରାଜ୍ୟରୁ, ସେମାନେ କିଏ କିଏ? ଏବଂ ଏହି ଖବର ବାଟେଇ ବାଟେଇ ଯେତେବେଳେ ଏସ୍ଟିଏଫ୍ ପହଞ୍ଚୁଛି, କ୍ରାଇମ୍ବ୍ରାଞ୍ଚ ପହଞ୍ଚୁଛି, ଏବଂ ସ୍ପେଶାଲ୍ ଡ୍ରାଇଭ୍ ବିଶେଷ ଭାବରେ ଏକ ହିଁ ଫୋକସ୍ କରୁଛି ଯେ ବଡ଼ ବଡ଼ ପେଡଲର ଯେଉଁମାନେ ଅଛନ୍ତି, ହୋଲସେଲର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ଯାଇକି ପହଞ୍ଚିହେବ। ଏବଂ ନିହାତି ଭାବରେ ଆମେ କହିପାରିବା କେତେକାଂଶ ସ୍ଥାନରେ ଏସ୍ଟିଏଫ୍ ରେଡ୍ ମାରିପାରୁଛି, ଆଉ କେତେକାଂଶରେ ବେପାରୀ ମଧ୍ୟ ଖସି ଯାଉଛନ୍ତି, ଏବଂ ଗଳି ଗଳିରେ, ସାହି ସାହିରେ, ଛକ ଛକରେ, ଦୋକାନ ଦୋକାନରେ ମଧ୍ୟ ଏବେ ଡ୍ରଗ୍ସ ମିଳୁଛି, ଏବଂ ଲୋକ ଧୀରେ ଧୀରେ ଡ୍ରଗ୍ସ ଆଡିକ୍ଟେଡ଼ ମଧ୍ୟ ହେଉଛନ୍ତି, ଡ୍ରଗ୍ସର ଚାହିଦା ମଧ୍ୟ ବଢ଼ୁଛି, ସେଥିପାଇଁ ଲୋକେ ରିସ୍କ ନେଉଛନ୍ତି, ଏବଂ ଏହାର ରେଟ୍ ମଧ୍ୟ ବଢ଼ୁଛି, କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଯାଉଛି। ଏବଂ ଦେଖନ୍ତୁ ଆପଣ ଯେଉଁ କଥା କହୁଥିଲେ ବ୍ରାଉନ୍ ସୁଗାର, ଏମିତି ଛୋଟ ପ୍ୟାକେଟ୍ରେ ମଧ୍ୟ ବିକ୍ରି କରାଯାଇପାରିବ ଯାହା ଚତୁରତାର ସହ ପେଡଲର ମାନେ କରୁଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭାଗୀୟ ଅଧିକାରୀମାନେ ଇଏ ଦିଗରେ ସବୁବେଳେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଦେଖନ୍ତୁ ଯଦି ଗୋଟେ ଚୋର, ଯେକୌଣସି କୁହାଯାଏ ଚୋର ଯେତିକି ଚତୁରତା ହେଉଛି, ପୋଲିସକୁ ତାଠୁ ଅଧିକ ଚତୁରତାର ସହ କାମ କରିବାକୁ ପଡ଼ିବ, ଆଉ ଯଦି ବିଭାଗୀୟ ଅଧିକାରୀମାନେ ସେଭଳି କାମ କରନ୍ତେ ହୁଏତ ଏମାନଙ୍କ ପାଖରେ ସହଜରେ ପହଞ୍ଚି ପାରନ୍ତେ।
ତେବେ ସନ୍ତୋଷଙ୍କ ସହ ଆମେ ଆଲୋଚନା କରୁଥିଲେ ଯେ ବାସ୍ତବିକ ଭାବରେ କାହିଁକି ପୋଲିସ ବର୍ତ୍ତମାନ ଏ ଦିଗରେ ତତ୍ପରତା ପ୍ରକାଶ କରୁନି, ବାରମ୍ବାର ଯେତେବେଳେ ଏଭଳି ପେଡଲର ମାନେ ଧରା ପଡୁଛନ୍ତି ତା ଉପରେ କାହିଁକି ଆଜି ପର୍ଯ୍ୟନ୍ତ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ କାହିଁକି ବିଭାଗୀୟ ଅଧିକାରୀମାନେ ମୂଳ ଜାଗାରେ ପହଞ୍ଚି ପାରୁନାହାନ୍ତି। ତେବେ ସନ୍ତୋଷ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ସଞ୍ଜୟ ମହାଳିକ ମଧ୍ୟ ବାଲେଶ୍ୱରରୁ ଆମ ସହିତ ଅଛନ୍ତି। ସଞ୍ଜୟ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକ ପୋଲିସର ଏଭଳି କାର୍ଯ୍ୟକାରିତାକୁ ନେଇକି କ'ଣ ପ୍ରଶ୍ନ ଉଠାଉଛନ୍ତି? କାରଣ ଦେଖନ୍ତୁ ଲୋକାଲ ପୋଲିସ ମଧ୍ୟ ଏଥିରେ ବା ଇଏ ଦିଗରେ ଗୋଟେ ପାର୍ଟ, ଲୋକାଲ ପୋଲିସ ମଧ୍ୟ ଯଦି ଜାଣନ୍ତା ହୁଏତ ଏସଟିଏଫକୁ ଏ ଖବର ଦେଇପାରନ୍ତା, କ୍ରାଇମବ୍ରାଞ୍ଚ ବା ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ଅବକାରୀ ବିଭାଗର ସେମାନଙ୍କ ପାଖରେ ଖବର ପହଞ୍ଚିପାରନ୍ତା, କିନ୍ତୁ ପୋଲିସ କରୁଛି କ'ଣ? ନିଶ୍ଚିତ ଭାବେ ଚିନ୍ମୟୀ, ଯେଉଁ କଥା କହୁଛନ୍ତି କି ଯଦି ପୋଲିସ ଚାହାନ୍ତା ତାହେଲେ ସେ ସ୍ଥାନୀୟ ଅଞ୍ଚଳର ଯେଉଁ କେତେକ ବେପାରୀ ଅଛନ୍ତି, ପେଡଲର ଅଛନ୍ତି ଏବଂ ହୋଲସେଲରମାନଙ୍କୁ ଧରିପାରନ୍ତା, କିନ୍ତୁ କେଉଁଠି ନା କେଉଁଠି ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେଉଁ ସ୍ଥାନୀୟ ପୋଲିସଙ୍କ ଉପରେ ଯେ କାହିଁକି ସେମାନଙ୍କୁ ଧରୁନାହାନ୍ତି। ତେବେ ଯେଉଁ କଥା ଆପଣ କହୁଥିଲେ କି ଯେହେତୁ ପରିମାଣ ଅଳ୍ପ ରହୁଛି, ଯେଉଁ ବ୍ରାଉନସୁଗରର ପରିମାଣ ଅଳ୍ପ ରହୁଛି ଏବଂ ଯେଉଁ ହୋଲସେଲର ଏବଂ ବେପାରୀମାନଙ୍କୁ ନବା ଆଣିବା କରିବାର ସୁବିଧା ହେଉଛି, ଆଉ ଜଳେଶ୍ୱର ପାଖରୁ ଆରମ୍ଭ କରିକି ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏହି ନିଶାଦ୍ରବ୍ୟ ବିକ୍ରି ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି, ଏହା ସତ୍ୟ ଯେତେବେଳେ ଏସଟିଏଫ କୌଣସି ସୂତ୍ରରୁ ସୂଚନା ପାଇ ଆସି ଚଢ଼ଉ କରୁଛି ଏବଂ ବେପାରୀଙ୍କୁ ଗିରଫ କରୁଛି, ସେହିପରି ସ୍ଥଳେ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ଅବକାରୀ ଅଧିକାରୀ ଏସବୁ କୌଣସି ଘଟଣାକୁ ଜାଣିପାରୁନାହିଁ। ଆଉ ଧୀରେ ଧୀରେ ଏଇ ଯେଉଁ ସ୍ଥାନୀୟ ପୋଲିସ ଅବକାରୀର ଯେଉଁ ଏହି ଘଟଣାକୁ ନେଇ ଯେଉଁ ସ୍ଥାନୀୟ ଯୁବପିଢ଼ିମାନେ ରହିଛନ୍ତି ସେମାନେ ଧୀରେ ଧୀରେ ନିଶାଗ୍ରସ୍ତ ଏବଂ ନିଶା କବଳରେ କବଳିତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଗୋଟିଏ ନିନ୍ଦନୀୟ ଘଟଣା, ଯେତେବେଳେ ଏସଟିଏଫ ଆସିକି ଏସବୁ ଚଢ଼ଉ କରୁଛି ଏବଂ ବେପାରୀଙ୍କୁ ଧରିବାରେ ସଫଳ ହେଉଛି, କିନ୍ତୁ ସେହିପରି ସ୍ଥଳେ ସ୍ଥାନୀୟ ପୋଲିସ ମାନେ ଏହାକୁ ଧରିବାରେ ସଫଳ ହେଉନାହାନ୍ତି। ସଞ୍ଜୟ, ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାସ୍ତବିକ ଭାବରେ ପୋଲିସ ଏ କଥା ଜାଣିପାରୁନାହିଁ ନା ଜାଣିବା ପାଇଁ ଚେଷ୍ଟା କରୁନାହିଁ, କାରଣ ଅନେକ ଅଧିକାରୀମାନେ ରହିଛନ୍ତି ପୋଲିସ ଅଫିସର ଯେଉଁମାନେ କି ଏଭଳି ବ୍ୟବସାୟରେ ଲିପ୍ତ ଥିବା ମଧ୍ୟ ଅନେକ ନଜର ରହିଛି। ନିହାତି ଚିନ୍ମୟୀ, କାରଣ ଦେଖନ୍ତୁ ବିଗତ ଦିନରେ ମଧ୍ୟ ଯେଉଁ ଜଳେଶ୍ୱର ଥାନାର IIC ଥିଲେ ତାଙ୍କର ମଧ୍ୟ ଏଇ ଯେଉଁ ବ୍ରାଉନ ସୁଗର ବେପାରୀଙ୍କ ସହିତ ଲିଙ୍କ ଥିଲା, ଯାହାକୁ ନେଇକି ଏ ଯେଉଁ ଘଟଣା ସାମ୍ନାକୁ ଆସିଥିଲା। ତେବେ ତା'ପରେ ପରେ ମଧ୍ୟ ଯେଉଁ ତାଙ୍କର ବଦଳି ହୋଇଥିଲା ଏବଂ ବର୍ତ୍ତମାନ ସେଇ ପୁଣି ପୁରୁଣା ପରିସ୍ଥିତି ସାମ୍ନାକୁ ଆସିଛି, ବେପାରୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି ଏବଂ ଜଳେଶ୍ୱରଠୁ ଆରମ୍ଭ କରିକି ରାଜ୍ୟରେ ବିଭିନ୍ନ ସ୍ଥାନରେ ବ୍ରାଉନ ସୁଗରର ବେପାର ବଢ଼ି ଚାଲିଛି ଏବଂ ନିଶା କବଳରେ ସାରା ଯୁବ ସମାଜ ବର୍ତ୍ତମାନ କବଳିତ ହେଉଛି। କିନ୍ତୁ ଏଇଠି ବଡ଼ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଏହିସବୁ ଘଟଣା ଘଟୁଛି, ଭୁବନେଶ୍ୱରରୁ ଏସଟିଏଫ ଆସୁଛନ୍ତି ଏବଂ ଯେଉଁ ପେଡଲର କୁହନ୍ତୁ, ଡିଷ୍ଟ୍ରିବ୍ୟୁଟର କୁହନ୍ତୁ, ହୋଲସେଲର ଏମାନଙ୍କୁ ଗିରଫ କରୁଛି, କିନ୍ତୁ ସ୍ଥାନୀୟ ପୋଲିସ ତଥା ସ୍ଥାନୀୟ ଜିଲ୍ଲା ପୋଲିସ ଏମାନଙ୍କୁ ଧରିବାରେ କେଉଁଠି ନା କେଉଁଠି ଅସଫଳ ହେଉଛି। ତେବେ ନିଶ୍ଚିତ ଭାବରେ ସଞ୍ଜୟ, ବର୍ତ୍ତମାନ ପୋଲିସ ମଧ୍ୟ ଏ ଦିଗରେ ଅସଫଳତା ପ୍ରକାଶ କରୁଛି, କାରଣ ସ୍ଥାନୀୟ ପୋଲିସ ମଧ୍ୟ ଏ ଦିଗରେ ଯଦି ସଠିକ ଭାବରେ କାର୍ଯ୍ୟ କରନ୍ତା ଏବଂ ଏମାନଙ୍କ ଉପରେ ନଜର ରଖନ୍ତା ହୁଏତ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ବା ପେଡଲର ମାନଙ୍କର ମୂଳ ଯିଏ ରହିଛି ତା ପାଖରେ ପହଞ୍ଚିବା ପାଇଁ ସହଜ ହୋଇପାରନ୍ତା ବିଭାଗୀୟ ଅଧିକାରୀମାନଙ୍କୁ। ତେବେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଏସଟିଏଫ କ୍ରାଇମବ୍ରାଞ୍ଚର ଚଢ଼ାଉ ନେଇ ଜଳେଶ୍ୱର ଅଞ୍ଚଳରେ ଏବଂ ଯେଉଁ ତିନୋଟି ବର୍ତ୍ତମାନ ପେଡଲରଙ୍କୁ ଗିରଫ କରାଯାଇଛି ସେମାନଙ୍କ ଠାରୁ ଅଧିକ କ'ଣ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ, ଏହା ଉପରେ ନଜର ରହିବ। କିନ୍ତୁ ଜଳେଶ୍ୱରରୁ ବର୍ତ୍ତମାନ ଗୋପବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପବନ୍ଧୁ, ଆମେ ଆଲୋଚନା ଯେଉଁ ବାବଦରେ କରୁଛେ ଯେ ବାସ୍ତବିକ କାହିଁକି ମୂଳ ପାଖରେ ପହଞ୍ଚି ପାରୁନି ବିଭାଗୀୟ ଅଧିକାରୀମାନେ, କାହିଁକି ମୂଳ ପାଖରେ ପହଞ୍ଚି ପାରୁନାହାନ୍ତି, ୟା ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସେ ଯେତେବେଳେ କୁହାଯାଏ ଯେ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ଲୋକାଲ ପୋଲିସଙ୍କ କଥା କୁହନ୍ତୁ କିମ୍ବା ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ଏମାନେ ଅନେକ ସମୟରେ ଚାନ୍ଦା ନେଇଥାନ୍ତି ଏ ପେଡଲରମାନଙ୍କ ଠାରୁ, ଆଉ ଯେତେବେଳେ ଚାନ୍ଦା ଦେବାରେ କିଛି ଭୁଲଭାଲ ହୁଏ, ଟିକେ ବନ୍ଦ ହୋଇଯାଏ, ତାପରେ ଏ ଚିତ୍ର ସାମ୍ନାକୁ ଆସେ, କିଛି ବ୍ୟବସାୟୀମାନଙ୍କୁ ଗିରଫ କରାଯାଏ, ତାପରେ ପୁରା ବିଭାଗୀୟ ଅଧିକାରୀମାନେ ଭୁଲି ଯାଆନ୍ତି ଯେ ରାଜ୍ୟରେ ଏଭଳି କିଛି ବ୍ୟବସାୟ ହେଉଛି ବୋଲି। ତେଣୁ ଯଦି ଆମେ କହିବା ଅଗଷ୍ଟ 15 କଥା କହିବା, ଅଗଷ୍ଟ 15 ମଧ୍ୟ ଜଳେଶ୍ୱର ଏବଂ ଥିଲେ ତତ୍କାଳୀନ ଥାନା ଅଧିକାରୀ ଗୋଟେ ଯେଉଁ ରହିଛି ଡ୍ରେସ୍ ମାଫିଆ ଯେଉଁ ରହିଥିଲା ସେ ଖୁସି ସହିତ ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁ ସେତେବେଳେ ଥିଲେ ଘନଶ୍ୟ ସାହିତ୍ୟ ଥିଲେ ଗୋଟେ ଅଡିଓ ଭାଇରାଲ ହୋଇଥିଲା ଯାହାକୁ ନେଇ ମଧ୍ୟ ଖର୍ଚ୍ଚ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଏଭଳି ଏବେ କୁହାଯାଉଛି ଯେ ନେତାଙ୍କର ଯେହେତୁ ଯେଉଁ ବ୍ରାଉନ ସୁଗରର ଗୋଟେ କେଜି ଦାମ 1 କୋଟି ଟଙ୍କା ଏବଂ ଯେଉଁ ରହିଛି ତାର ଯେଉଁ ରହିଛି ଗୋଟେ ପୁଡ଼ିଆ କୁହାଯାଏ, ବା ଲୋକାଲରେ କୋଡ଼ ୱାର୍ଡ ୟୁଜ୍ କରନ୍ତି, ପାଉ କହନ୍ତି, ମାଲ କହନ୍ତି,
ଏବଂ ଏସଟିଏଫ ଯେଉଁ ରହିଛି ଏସଟିଏଫ ଯେଉଁ ରହିଛି ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ ବା ଡ୍ରାଇଭ ରହିଛି ସେ କେବଳ ଏହି ବ୍ରାଉନ ସିଗର ଗୋଟେ ଆଜି ଯେଉଁ ଗତକାଲି ଯେଉଁ ଜଳେଶ୍ୱର ଅଞ୍ଚଳରେ ଜଣାଗଲା ଏହାକୁ ଯେଉଁ ଧରିବା ପାଇଁ ଏସଟିଏଫ ଅତି କମ୍ରେ ସାତ ଦିନ ପରିଶ୍ରମ କରିଥିବ। ବ୍ରାଉନ ସିଗରଟି କେବେ ଆସିବ, କୋଉଠି ରହିବ, କିଏ ନେବ, ଏସବୁ ଯେଉଁ ମ୍ୟାପିଂ କରାଯାଇଥିବ ଏସଟିଏଫ ପକ୍ଷରୁ। ତେଣୁ ଏସଟିଏଫ ପାଇଁ ହୁଏତ କଷ୍ଟ ନିହାତି, କିନ୍ତୁ ଏସଟିଏଫ ପାଇଁ ସହଜ, ପୋଲିସ ପାଇଁ କଷ୍ଟ ହେଇପାରେ। କିନ୍ତୁ ପୋଲିସ ପୋଲିସ ଚାହିଁଲେ ଏ ଜିନିଷଟାକୁ ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଯେତେବେଳେ କିଛି ବା ବ୍ୟବଧାନ ଭିତରେ ଯେତେବେଳେ ପୋଲିସ କିଛି ଜଣଙ୍କୁ ଗିରଫ କରେ, ସେଭଳି ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଏ ନାହିଁ, ଯେଉଁଥିପାଇଁ କି ଏଭଳି ବ୍ୟବସାୟୀମାନେ ସେମାନଙ୍କର ସାହସ ଜୁଟାଇ ଚାଲିଛନ୍ତି। ଏବଂ ଯେତେବେଳେ ଲକଡାଉନ ସଟଡାଉନର ସମୟ ପୋଲିସର ପଇଁତରା ସବୁଠି ରହିଛି, ସେ ସମୟରେ ମଧ୍ୟ ଏଭଳି କାମ କରିବା ପାଇଁ ଏମାନେ ପଛଉନାହାନ୍ତି, ମନରେ ଟିକେ ବି ଭୟ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବା ଏସଟିଏଫ ବର୍ତ୍ତମାନ ମୂଳ ସ୍ଥାନରେ ପହଞ୍ଚି ପାରୁନାହିଁ, ଯାହା ବର୍ତ୍ତମାନ ଇଏ ଏସଟିଏଫ ପାଇଁ ଏବଂ ବିଭାଗୀୟ ଅଧିକାରୀ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ବାଲେଶ୍ୱରରୁ ସଞ୍ଜୟ ମହାଳିକ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମସ୍ତ ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଠି ରଖୁଛୁ, ନମସ୍କାର।